এটা পিউ এটা পিউ ডাকিদেলে পিউକୁ ডাকিদେ ବାପାକୁ ଟିକେ ପିଉ ଶୋଇପଡ଼ ମାମା ବାପା ଉପରେ ଶୋଇପଡ଼ ଶୋଇପଡ଼ ବାପା ଉପରେ ହଁ ଧୋରେ ବାଇଆ ଧୋ ମୋ ମାମାଟାକୁ ନିଦ ଲାଗୁନି ମୋ ଧନକୁ ନିଦ ଲାଗୁନି ଶୋଇପଡ଼ିବ ବାପା ସାଙ୍ଗଲେ କିଏ ରେ ଡାକିଲୁ ପିଉକୁ ମାମା ମାମା ମାରନ୍ତୁନି ଖୋଲ ମାମା ଟିକେ ବାପାକୁ କେମିତି ମାରନ୍ତି କହିଲୁ ବାପା କେମିତି ମାରନ୍ତି କହିଲୁ କିଏ ର ଶୋଇ ପଇଲା ଗୋଟେ ପିଲା ଦେଖ ଶୋଇ ପଇଲା ମୋ ମାମା କୋଉଟା এইটা মামাটা এইটা তু এটা তু তু শো তুই শোয় পড়া